ପରିଶ୍ରା ଲାଗିଛି ଆଉ ବଟମ ଲଗା ପ୍ୟାଣ୍ଟ କହିଲା ମୁତି ଦେବା ଆଉ କହିଲା ଗୋଟେ ଜାଗାରେ ବଟମ ଖୋଲିଲା କହିକି ପରିଶ୍ରାଟା କରିସାରିଲା ପରେ ଶଳା ଟିକେ ଏତେ ନିଶା ଜାଣିପାରି ନାହିଁ ଯେତେବେଳେ ବଟମ ଦେଇଛି ଶଳା ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି ତାପରେ ଯେତେବେଳେ ଠିଆ ହେଇଛି ଏମିତି ହଉଛି ସିଏ ଆଉ ବଟମ ପ୍ରୋବ୍ଲେମ ଭାବିଲାନି ସିଏ ଭାବିଲା ତା ଅଣ୍ଟା ନାଗଲା ସିଏ କହୁଛି ଆରେ ଇଏ କ'ଣ ଆରେ ଓ ଆରେ ଇଏ କ'ଣ ହେଲା ଏମିତି 1.5 ଘଣ୍ଟା ଖଣ୍ଡେ ହେଲା ପରେ ଜଣେ ତାକୁ କହିଲା ବେ କ'ଣ ହେଲା ନା ଅଣ୍ଟା ନାଗିଗଲା ବେ ଏ ଡାକ୍ତର ଦେଖନ୍ତୁ ଏଠିକି ଏମିତି ହଉଛି ରାତି 12:30 ବେଳେ ଡାକ୍ତର ଘରେ ଟିଙ୍ଗ ଡଙ୍ଗ ଡାକ୍ତର କ'ଣ ହେଇଛି ସାର୍ ଦେଖିଲି ସାର୍ ଅଣ୍ଟା ନାଗିଗଲା ଡାକ୍ତର ଭାବିଲା କ'ଣ ଚାଉଳ ଫାଉଳ ବୁଝନ୍ତି ଜିନିଷ ଠାଉଠି କରୁଥିଲା କହିଲା ତମେ କ'ଣ ପରିଶ୍ରମ କାମ କରୁଥିଲ ନାଗିଗଲା କି କହିଲା ନା ପରିଶ୍ରାଟା କ'ଣ ସାର୍ ଏକ ପରିଶ୍ରମ କାମ ଡାକ୍ତର କହିଲେ ନା ବେ ପରିଶ୍ରା କରିବୁ କେମିତି ହବ ଅଣ୍ଟା ନାଗିଗଲା ଆଶ୍ଚର୍ଯ୍ୟ କଥା ଇଏ କହିଲେ ଆପଣ କ'ଣ ଆଶ୍ଚର୍ଯ୍ୟ ମୁଁ ପୁରା 1.5 ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ ଅଣ୍ଟା ନାଗିଗଲା ସାର୍ ମୁତୁଥିଲି ରାଣା ସାର୍ ମୋ ଦେହ ଛୁଁଛି କେବଳ ମୁତିଛି ଆଉ କିଛି କରିନାହିଁ ଡାକ୍ତର କହିଲେ ଶୁଣ ମଦ ପିଇକି ତୋ ଦେହ ଡ୍ୟାମେଜ୍ ହେଇଗଲାଣି ବାସ୍ ସାର୍ଟ ପ୍ୟାଣ୍ଟ ଖୋଲିକି ଏଇ ଖଟିଆର ଶୁ ସେ ତ ସାର୍ଟ ପ୍ୟାଣ୍ଟ ଖୋଲିଲା ଡାକ୍ତର ବୁଝିଗଲେ ଏ ଶଳା ବୁତାମ ଭୁଲ ଦେଇଛି ଆଉ କହିଲେ ଭାଇ ଫୁଲ ପ୍ୟାଣ୍ଟ ପିନ୍ଧି କହିଲା ତମେ ଡାକ୍ତର ଯାହା କର ତମେ କହିଲ ଫୁଲ ଖୋଲିଦେବି ତମେ କହିଲ ପିନ୍ଧିଦେବି ପିନ୍ଧିଦେବି ମୁଁ କହିକି ଯୋଉ ପିନ୍ଧିଲା ଶଳା ଠିକ ପିନ୍ଧିଦେଲା ଆଉ ସାର୍ଟ ବସମ ସାର୍ଟ ପ୍ୟାଣ୍ଟରେ ଦେଇଛି କିନ୍ତୁ 1.5 ଘଣ୍ଟା ହେଲାଣି ତା ମୁଣ୍ଡ ମାଡ଼ ଅଣ୍ଟା ତେଣୁ ବଟମ ଦେଇ ସାରିଲା ପରେ ବି ସେମିତି ଠିଆ ହେଇଛି ଡାକ୍ତର କହିଲେ ଏବେ ସିଧା ହେଇଯିବୁ ଦେଖ କହିଲା ନା ତମେ ମେଡିସିନ ଦେଇନ ଡାକ୍ତର କହିଲେ ମେଡିସିନ ଦରକାର ନାହିଁ ମୁଁ କହୁଛି ହେଇଯିବ ତମେ କ'ଣ ଗୁଣିଆ ତମେ କହିଦେଲେ ହେଇଯିବ ସାର୍ ଗୋଟେ ଇଞ୍ଜେକ୍ସନ ଦିଅ ଡାକ୍ତର ଚୁପ୍ ଠିଆ ତମେ ଡାକ୍ତର ଯାହା କହିବ ତମେ କହିଲ ପେଟ ଖୋଲିଦେଲି ତମେ କହିଲ ପିନ୍ଧିଦେଲି କହିଲେ ଠିଆ ହେଇଯିବ ମାଳ ହବ ଆବେ ହେଇଗଲା କ'ଣ ସାରେ ଫାର୍ଷ୍ଟ ଟାଇମ୍ ସାର୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ଭଲ କରୁଛି ତା ନିଶା ଛାଡ଼ିଲା ପରେ ସେ ଜାଣିନଥିବ ଇଏ ହେଉଛି ମଦ ମୋ ଜଣେ ସାଙ୍ଗକୁ କହିଲି ମଦ ଖରାପ ମଦ ମାରିଦିଏ ଆଲକୋହଲ କିଲ୍ସ ପିଇ ନାହିଁ କହିଲା ଶଳା ମନ୍ତ୍ରୀ ଆଏସ୍ ଓଏସ୍ ପିଉଛନ୍ତି ମୁଁ ପିଇଲାକୁ ନାଲି ପାଣି ତୋ ଦେହରେ ଯାଉନୁ ତୁ ଭାବୁଥିଲୁ ହାଣ୍ଡିଆ ପିଇଥାନ୍ତି ଆଉ ମଦ ଖରାପ ଶୁଣୁ ତୁ ମୋ ସାଙ୍ଗ ମୋତେ କହିଲା ମଦ ଖରାପ ବୋଲି ଗୋଟେ ପ୍ରମାଣ କରିକି ମୋତେ ଦେଖା ମୁଁ ମଦ ଛାଡ଼ିଦେବି ତୋ ଦିଅ ଛୁଇଁ କହୁଛି ମୁଁ ଚମତ୍କାର 2ଟା କାଚ ଗ୍ଲାସ୍ ଆଣିଲି ଗୋଟେ ଟେବୁଲ ଉପରେ ରଖିଦେଲି 2ଟା ଗ୍ଲାସ୍ ଗୋଟେର ମଦ ଭର୍ତ୍ତି କରିଦେଲି ଗୋଟେର ପାଣି ମୁଁ କହିଲି ମାଟି ତାଡ଼ିକି 2ଟା ଜିଆ ନେଇ ଆସିଲି ଗୋଟେ ପାଣିରେ ପକେଇଦେଲି ଗୋଟେ ମଦରେ ପକେଇଦେଲି ମୁଁ ଦେଖ କହିଲା କ'ଣ ମୁଁ ପାଣିରେ ଯେଉଁ ଜିଆଟା ପଡ଼ିଲା କହିଲା ମଲା ପାଣିରେ ଜିଆ ରହେ ପହଞ୍ଚି ମୁଁ କହିଲି ମଦରେ ଯେଉଁଟା ପଡ଼ିଲା କହିଲା ସେଇଟା କ'ଣ ମରିଗଲା ମୁଁ କହିଲି ମଦ ମାରିଦେଲା ସେ ଜିଆଟାକୁ କ'ଣ ବୁଝିଲୁ କହିଲା ମୋ ଆଖି ଖୋଲିଦେଲୁ ମୁଁ କହିଲି ଆଉ ପିଇବୁନି କହିଲା ଚପ ଆଗରୁ ନି ବି ପିଉଥିଲି 180 ml এইটা ମୁଁ ଜାଣିଗଲି ଏଣିକି କୁଆଡ଼େ ବି ପୁରା ମୁଁ ଏବେ କ'ଣ ବୁଝିଲୁ କି କହିଲା ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ ତାମାନେ ମଦୁଆକୁ ବୁଝେଇ ହେବ ନାହିଁ ଆପଣ ଦେଖିବେ ଏଇ ବାଲେଶ୍ୱରରୁ ଆପଣ ଜଳେଶ୍ୱର ଯାଆନ୍ତୁ ଗୋଟେ ଦିନ ଖରାଦିନିଆ କିଏ ଗୋଟେ ଯାଉଥିବ 2 ହ୍ୱିଲରରେ ହିରୋଟା ଗାଡ଼ି ଧରି ଖରାଦିନିଆ ତାକୁ ଶୋଷ ଲାଗିବ କହିବ ଟିକେ ପାଣି ପିଇବା ପାଇଁ ଗୋଟେ ଟ୍ୟୁବୱେଲ୍ କି କୂଅ ଖୋଜିବ ବାଲେଶ୍ୱରରୁ ଜଳେଶ୍ୱର ଭିତରେ ମତେ ଲାଗୁଛି ଗୋଟେ କି 2ଟା କୂଅ କି ଟ୍ୟୁବୱେଲ୍ ପାଇବ କି ନାହିଁ ମୋର ଡାଉଟ୍ କିନ୍ତୁ ମଦ ଦୋକାନ 15ଟା ପାଇବ ହଁ ନା ତାମାନେ ଆମର ଏଠିକା ସିଷ୍ଟମ କହୁଛି ଏଠିକା ଲୋକ ପଛେ ପାଣି ବିନା ମରିଯାଆନ୍ତୁ ମଦ ବିନା କେହି ନ ମରୁ ତେଣୁ ଆଜି ଏକ ଏ ପବିତ୍ର ତିଥିରେ ଆସନ୍ତୁ ଏଇଠି ଯେତେ ମଦୁଆ ଅଛନ୍ତି ଗୋଟେ ଶପଥ ନେବା ଯେ ମଦ ଗୋଟେ ଖରାପ ଜିନିଷ ତାକୁ ରଖିବା ଅନୁଚିତ ତାକୁ ପିଇକି ସାରିଦେବା ନହେଲେ ଯେତିକି ମଦୁଆ ଅଛ ପିଇକିରି ମରିଯିବା ତେଣୁ ଆଉ କାଳ ବିଳମ୍ବ ନ କରି ଚମତ୍କାର ଗୀତ ନିଶା ନିଶା ରାତି ଦେ ପେଗ ବଢ଼େଇ ଦେ ଏ ଗୀତଟି ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ ଟିଭିରେ ଫିଲ୍ମରେ ଶୁଣିଥିବେ ତାଙ୍କ ଗୀତ ଶୁଣି